ଅଟୋବାଲା ଟୁଙ୍ଗୁରୁ ଗାଁରୁ ଆସି ଭୁବନେଶ୍ୱରରେ ଅଟୋ ଚଳାଉଛି। ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ ଟୁଙ୍ଗୁରୁ, ତେବେ ତାର ବ୍ୟକ୍ତିଗତ ଜୀବନକୁ ନେଇ ଏକ ଅଘଟଣ ଘଟିଲା। ଏହି ଅଘଟଣ କାହା ଜୀବନରେ ବି ଘଟିପାରେ। ଟୁଙ୍ଗୁରୁକୁ ନେଇ ଏବେ ଡଜନେରୁ ଅଧିକ ଗୀତ, ଏହାର ଅର୍ଥ କ'ଣ? ଇଏ କି ପ୍ରକାର ମାନସିକତା? ସମାଜର ଅବସ୍ଥା କ'ଣ ହେଉଛି? ଓଡ଼ିଆ ସଙ୍ଗୀତ ଜଗତ ଓ ମିଡ଼ିଆ କ'ଣ ଏତେ ଶସ୍ତା? ସୋସିଆଲ ମିଡ଼ିଆ ସହ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି ଆଜିକାଲି ବର୍ଷା ନାମକ ଏକ ମହିଳା ଏବଂ ଟୁଙ୍ଗୁରୁ ଭୋଳ ନାମକ ଏକ ଅଟୋ ଡ୍ରାଇଭରଙ୍କୁ ଏମିତି ହାଇଲାଇଟ୍ କରୁଛନ୍ତି ଯେ ସେମାନେ ଯେମିତି ପ୍ରେମରେ କ୍ରାନ୍ତି ଆଣିଛନ୍ତି, ନିଜ TRP ବଢ଼ାଇବା ପାଇଁ ଅବା ନିଜ ଫଲୋର୍ସ ବଢ଼ାଇବା ପାଇଁ ଏତେ ତଳକୁ ଖସିଯିବା କେତେ ଦୂର ଯଥାର୍ଥ? ଏମାନଙ୍କୁ ନେଇ ଗୀତ କରିବା, ନ୍ୟୁଜ୍ କରିବା କେତେ ସମୀଚୀନ? ପରକୀୟା ପ୍ରୀତି ପାଇଁ ଏକ ବିବାହିତ ମହିଳା, ଯିଏ 2 ପିଲାର ମା ହୋଇ ମଧ୍ୟ ସବୁ କିଛି ଛାଡ଼ି କ୍ୟାମେରା ସାମ୍ନାରେ ନିଜ ବାପକୁ ବଖାଣୁଛି, ତାକୁ ହାଇଲାଇଟ୍ କରିବା ଲଜ୍ଜା ନୁହେଁ କି? ବ୍ୟୁରୋ ରିପୋର୍ଟ, ସକାଳ ଖବର।